ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ସୀମା ଆପଣମାନଙ୍କୁ welcome କରୁଛି ଆଉ ଏକ ବ୍ଲଗ୍କୁ। ତ ମୁଁ ଏଠି ସକାଳୁ ଟିକେ ଲେଟ୍ ହେଇଗଲା ଆଜି ଉଠିବା ପାଇଁ। ତ ସକାଳୁ ଉଠିକି ଏବେ ଡ୍ୟୁଟି ବାହାରୁଛି, କାହିଁକିନା ମର୍ଣ୍ଣିଂ ସିଫ୍ଟ ଅଛି। ବାକି ଆଜି ମୁଁ ଟିକେ ଲେଟ୍ ହେଇଗଲି, ବାକି ସେଥିପାଇଁ କିଛି ଭିଡ଼ିଓ କରିନି। ଏବେ ଯାଉଛି ଡ୍ୟୁଟି, ଆସିଲା ପରେ ଯାହା ଦେଖାହେବ। ତ ଆପଣଙ୍କ ଆଡ଼େ ବର୍ଷା ହେଇଛି କି ନାହିଁ? ବାକି ଏପଟେ ତ ବର୍ଷା ହେଇନି, ଏମିତି କୋହଲା ପାଗ ଦେଇଛି। ଆଉ ଥଣ୍ଡା, ସକାଳୁ ସକାଳୁ ଥଣ୍ଡା ଥଣ୍ଡା ପାଗରେ ଥଣ୍ଡା ଥଣ୍ଡା ପବନ ଖାଇକି ଏନ୍ଜୟ କରିକି ଡ୍ୟୁଟି ଯାଉଛି। ଏମିତି ପାଗ ସିନା ସବୁବେଳେ ଦେବା କଥା। ଆଉ ଖରା ନ ହଉ, ବର୍ଷା ନ ହଉ, ଏମିତି ପାଗ ଦେଲେ ବହୁତ ବଢ଼ିଆ। ଆଉ ମୁଁ ସେଇଥିରେ ଯାଉଛି। ବାକି ମୋ ପେଟରେ ମୂଷା ବି ଦୌଡ଼ୁଛି, କାହିଁକିନା ମୁଁ ଯେହେତୁ ଲେଟ୍ ହେଇଛି ତ ଖାଇବା ଖାଇନି। ହଉ ଛାଡ଼, ଚାଲ ଦେଖିବା। ସେଠି ଯଦି ଏବେ ତ ସକାଳୁ କିଛି ଦୋକାନ ଖୋଲି ନଥିବ, ସେଠି ଗଲା ପରେ ଦେଖିବା କ'ଣ କରିବା। ଆଉ ଯଦି ଭଗବାନଙ୍କ ଦୃଷ୍ଟି କୃପା ଟିକେ ପଡ଼ିବ ତ କିଛି ମିଳିବ। ତ ଫାଇନାଲି ମୋତେ ଏଠି ଟିକେ ଟିଫିନ୍ ମିଳିଗଲା। ମୁଁ ଟିକେ ସମୟ ଟାଇମ୍ ବାହାର କରି ଖାଇବାକୁ ପଳେଇ ଆସିଲି। ଖାଇକି ପୁଣି ସେଇଠି ଡ୍ୟୁଟି କଣ୍ଟିନ୍ୟୁ ଚାଲିବ। ତ ମୁଁ ଏବେ ଆସିକି ହିଁ ଡ୍ୟୁଟିରୁ ପହଞ୍ଚିଲି। ଯାଉଛି ଫ୍ରେଶ୍ ହେବି, ଫ୍ରେଶ୍ ହେଇକି ଖାଇବି। ଯେହେତୁ ଏତେ ଖରା ହେଉଛି, ତ ପଖାଳ ନ ଖାଇଲେ ପେଟ ଥଣ୍ଡା ହେବନି। ଯେତେ ଥଣ୍ଡା ହେଲେ ବି ପେଟ ଥଣ୍ଡା ତ କରିବାକୁ ପଡ଼ିବ। ତ ମୁଁ ଚାଲିଲି ଏବେ ଫ୍ରେଶ୍ ହେବି, ଫ୍ରେଶ୍ ହେଇକି ଖାଇକି ଶୋଇବି। ତାପରେ ଉଠିଲେ ଯାହା ଗୋଟେ ସନ୍ଧ୍ୟା ପାଇଁ କ'ଣ ବନେଇବା କି କ'ଣ କରିବା ଦେଖିବା ଆଉ। ତ ମୁଁ ଏଠି ଏବେ ସନ୍ତୁଳା ବନେଇବାରେ ଲାଗି ପଡ଼ିଲି, କାହିଁକିନା ମୋତେ ଆଜି ଇଚ୍ଛା ହେଲା ସନ୍ତୁଳା ଖାଇବା ପାଇଁ, ପଖାଳ ଭାତ ଆଉ ସନ୍ତୁଳା। ତ ଫାଷ୍ଟ ଏମିତି ପରିବା ଟିକେ ସିଝେଇ ଦେଉଛି। ସିଝେଇକି ସେଥିରେ କିଛି ପକାଇବାର ନାହିଁ, ଖାଲି ଟିକେ ଲୁଣ ଆଉ ହାଲକା ହଳଦୀ, କାହିଁକିନା ମୋତେ ସେମିତି ଖାଲି ଭଲ ଲାଗେନି। ମୁଁ ସେଥିପାଇଁ ସେଥିରେ ଟିକେ ହାଲକା ହଳଦୀ ପକାଇବି ଆଉ ତାକୁ କିଛି ସମୟ ସିଝେଇ ଦେବି ପାଣି ଦେଇକି। ସିଝେଇଲା ପରେ, ସେ ସିଝିଗଲାଠୁ ତାକୁ ପୁଣି ଛୁଙ୍କ ଦେବି। ଆଉ ଏଠି ସିଝିଗଲା ପରେ ମୁଁ ଏଠି ଛୁଙ୍କ ବନେଇଦେଲି। ଛୁଙ୍କ ବନେଇବା ପାଇଁ ସେଠି ମୁଁ ନେଇଗଲି ସୋରିଷ ତେଲ ଟିକେ ଆଉ ତା ସହିତ ପଞ୍ଚ ଫୁଟଣ। ଏବେ ସେଥିରେ ଗୋଟେ କଞ୍ଚା ଲଙ୍କା ଭାଙ୍ଗିକି ପକାଇଦେବି ଆଉ ଦୁଇ ଚାରି କୋଲା ରସୁଣ ଏମିତି ପକାଇ ଦେଇକି ତାକୁ ଗୋଟେ ଛୁଙ୍କ ବନେଇଦେବି। ବନେଇଲା ପରେ ଏବେ ନେଇକି ତାକୁ ସେଥିରେ ଢାଳିଦେବି। ହେଇଗଲା ମୋ ସନ୍ତୁଳା। ତାପରେ ସେଥିରେ କ'ଣ ଘରୁ ଆସିଥିଲା ବଡ଼ି, ସେଇ ବଡ଼ିକୁ ମୁଁ ରଖିଥିଲି। ଏବେ ଟିକେ ତାକୁ ସନ୍ତୁଳାରେ ପକାଇ ଦେଉଛି, କାଳେ ଟେଷ୍ଟଟା ଟିକେ ଭଲ ଲାଗିବ। ପାଟି ପାଇଁ ମଣିଷ କେତେ କ'ଣ କରିବାକୁ ପଡ଼ୁଛି। ପେଟ ପାଇଁ ତ ସବୁ ନାଟ। ଆଉ ତାପରେ ଧରିକି ପଳେଇ ଆସିଲି ମୋ ପଖାଳ ଭାତ। ପଖାଳ ଭାତ ଆଉ ତା ସହିତ ଏଠି ସନ୍ତୁଳା ଆଉ ବଡ଼ି ଚୁରା, ଆଉ ଏଇଠି ହେଉଛି ମୋର ଭେଣ୍ଡି ପୋଡ଼ା, ତା ସହିତ ଆମ୍ବୁଲ। ତ ମୁଁ ଏଠି ଭେଣ୍ଡି ପୋଡ଼ା ଧରିକି ପଳେଇ ଆସିଲି। କାହାକୁ ଏମିତି ଭେଣ୍ଡି ପୋଡ଼ା ଭଲ ଲାଗେ, ମୋତେ କମେଣ୍ଟରେ ଜଣେଇବେ। ମୁଁ ଚାଲି ଏବେ ଖାଇବି, ଶୋଇବି। ହୋ ହୋ, ଗୋଟେ ଶାନ୍ତି ନିଦଟେ ଶୋଇକି ଉଠିଲା ପରେ ମୋ ଅବସ୍ଥା କିଛି ସାଂଘାତିକ, ଯେହେତୁ ପଖାଳ ଖାଇ ଦେଇଛି। ପଖାଳ ଖାଇବା ଛାଡ଼, ମୋତେ ତ ଥଣ୍ଡା ଯେମିତି ହେଲେ ବି ହେଉଛି, ପଖାଳ ଖାଏ ନ ଖାଏ ଯାହା ବି ହଉ। ତା ବୋଲି ମୁଁ ଗରମରେ ତ ଏତେ ଖରାରେ ଆସିକି ଗରମ ଖାଇପାରିବିନି, ପଖାଳ ଖାଇଦେଉଛି। ଖାଇକି ପୁରା ଗୋଟେ ବଢ଼ିଆ ନିଦଟେ ଶୋଇକି ଏବେ ଉଠିଛି। ଶୋଇକି ଉଠିଲା ପରେ କ'ଣ, ଯେତିକି ସବୁ ଖାଇକି ବାସନ କରିଦେଇଛି, ତାକୁ ପୁଣି ଧୋଇବି। ଆଉ ତ କେହି ନାହାନ୍ତି, ନିଜେ ହିଁ ସବୁ ସଫା କରିବି। ତ ଚାଲିଲି ଏବେ ବାସନ ଧୋଇବି। ଦେଖୁନାହାନ୍ତି, ମଣିଷ ହେଉଛି ମୁଁ ଗୋଟେ, କିନ୍ତୁ ବାସନ ଗଦେଇଛି ଯେମିତି ଦୁଇ ଚାରି ଜଣ ସତେକି ଖାଇଛନ୍ତି। ଆଉ ତ ୟାକୁ ଏବେ ମୁଁ ଯାଉଛି ଧୋଇବି। ୟାକୁ ଦେଖିକି ମୋର ଗୋଟେ ଆଡ଼ଭର୍ଟାଇଜ୍ ମନେ ପଡ଼ିଗଲା, ଯେମିତି ଲାଇଫ୍ ବୟ ସାବୁନର ଯେଉଁ ଆଡ଼ଭର୍ଟାଇଜ୍ ଦିଏ ନା, "धोते जाओ, धोते जाओ, धो, धोते जाओ, धोते जाओ, धो, ते बंटी तेरा साबुन स्लो है क्या?" ବାସନ ଧୋଇ ସାରିକି ମୁଁ ଟିକେ ଛାତ ଉପରକୁ ଯାଇଥିଲି ଫ୍ରେଶ୍ ପବନ ଖାଇବା ପାଇଁ। ଯେହେତୁ ଏମିତି ଥଣ୍ଡା ପାଗ ଦେଇଛି, ତ ସନ୍ଧ୍ୟା ଟାଇମ୍ରେ ଖରାବେଳେ ଯେଉଁ ଥଣ୍ଡା ଥଣ୍ଡା ପବନ ହୁଏ, ବଢ଼ିଆ ଲାଗେ। ତ ଛାତ ଉପରକୁ ମୁଁ ଯାଇକି ଟିକେ ପବନ ଖାଇକି ପଳେଇ ଆସିଲି। ଆଉ କ'ଣ, ଯଦି ଲଞ୍ଚ ଲେଟ୍ରେ କରିବ ତ ଓବିୟସଲି ରାତିକି ହିଁ ଭୋକ ହେବନି। ତ ମୁଁ ଭାବିଥିଲି କ'ଣ ବନେଇବି, ଦେଖିଲା ବେଳକୁ ଲଞ୍ଚ ତ ଲେଟ୍ରେ କରିଛି, ଆଉ ଭୋକ କେଉଁଠି ହେବ? ସେଥିପାଇଁ କିଛି ବନଉନି, ସେମିତି ଶୋଇପଡ଼ିବି। ଆଉ ତ ଭିଡ଼ିଓକୁ ମୁଁ ଆଜି ଏଇଠି ଏଣ୍ଡ କରୁଛି। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ, ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ ଭିଡ଼ିଓ ଅପଲୋଡ଼ ହେବା ମାତ୍ରକେ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ ଆଉ ଆପଣ ଜଲ୍ଦି ଭିଡ଼ିଓ ଦେଖିପାରିବେ। ସେ ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ।